ଆଜିକାଲି ଛୋଟ ପିଲା ହୁଅନ୍ତୁ କି ଯୁବକ, ପ୍ରତ୍ୟେକଙ୍କ ଠାରେ ଗେମ୍ ଖେଳିବାର ନିଶା ଦେଖାଯାଉଛି। ତେବେ କୌଣସି ପିଲାର ଗେମ୍ ନିଶା ପାଇଁ ଏକ ପରିବାର କାଙ୍ଗାଳ ହୋଇଥିବା ଘଟଣା କେବେ ଶୁଣିଛନ୍ତି କି? ଏଭଳି ଘଟଣା ଘଟିଛି ଚୀନରେ। ଜଣେ 13 ବର୍ଷୀୟ ଝିଅର ଅନଲାଇନ୍ ଗେମ୍ ନିଶା ଯୋଗୁଁ ପରିବାରର 4,49,500 ୟୁଆନ୍ କ୍ଷତି ହୋଇଛି, ଯାହା ହାରାହାରି 52,19,809 ଟଙ୍କା। ଝିଅଟିର ମାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏବେ ମାତ୍ର 5 ଟଙ୍କା ବଳକା ପଡି ରହିଛି। ବାପା ପଚାରିବାରୁ ଝିଅଟି ପୁରା ଘଟଣା ବଖାଣିଛି। ନିଜେ ଗେମ୍ ଖେଳିବା, ଗେମ୍ କିଣିବା ସହ 10 ଜଣ ସହପାଠୀଙ୍କ ପାଇଁ ମଧ୍ୟ ଅନଲାଇନ୍ ଗେମ୍ କିଣିବାରେ ସେ ଟଙ୍କା ଖର୍ଚ୍ଚ କରିଛନ୍ତି। ଘରେ ଏକ ଡେବିଟ୍ କାର୍ଡ ପାଇବା ପରେ ସେ ପ୍ରଥମେ ତାକୁ ନିଜ ସ୍ମାର୍ଟଫୋନରେ ସଂଯୋଗ କରିଥିଲେ। ପୂର୍ବରୁ ତାଙ୍କ ମା ଡେବିଟ୍ କାର୍ଡର ପାସୱାର୍ଡ ଦେଇଥିଲେ। ଅନଲାଇନ୍ କିଣାକିଣି କଥା ଲୁଚାଇବା ଲାଗି ସବୁ ନେଣ୍ଡେନ୍ ତଥ୍ୟକୁ ସେ ଡିଲିଟ୍ କରିଦେଇଥିଲେ।